ପଳେଇ ଯାଇଛି ଆଡ଼କୁ କ'ଣ ହେଉଛି ମୁଁ ତ ଇଆଡ଼େ ପଳେଇ ଯାଇଛି ଏବେ ଯାଇ ହେବନି ସକାଳେ ମୁଁ ବେଙ୍ଗଳା ପକାଇ ଯିବା ରାତି 4ଟାରୁ ତମେ ବେଳାବେଳି କହିଲନି ମୁଁ ଅପରେଟର ଭାବରେ କିଛି ଠିକ୍ କରିନି ଆରେ ମୁଁ ଅପରେଟର ଠିକ୍ କରିନି କିଛି ନାହିଁ ଆରେ ମୁଁ ଇଆଡ଼େ ପଳେଇ ଆସିଛି କେମିତି ଠିକ୍ କରିବା କହିଲ ନା ନାଇଁ ତମେ ଗୋଟେ କଥା କର ତମେ ରାତି 8ଟାରେ କହିଲେ କିଏ